ଦୀର୍ଘ ଦିନରୁ 100% ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଉପର ତାଳଦିହା ଗ୍ରାମର ଗୁରୁଭା ସିଂହଙ୍କ ଝିଅ ଅସ୍ମିତା ଓ ପୁଅ ବିଷ୍ଣୁ ଜନ୍ମରୁ ଦିବ୍ୟାଙ୍ଗ ଥିଲେ। ସରକାରୀ ଯୋଜନା ସେମାନଙ୍କ ପାଇଁ ଥିଲା ସାତ ସପନ। ଦିବ୍ୟାଙ୍ଗ ପୁଅ ଝିଅ ପାଇଁ ଗୁରୁଭା ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହାରି ଦୃଷ୍ଟି ପଡ଼ୁନଥିଲା। ତେବେ ଏନେଇ ଆମ ରିପୋର୍ଟର ଟୁଡେ ଟିମ୍ ପହଞ୍ଚିଥିଲା କାପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ପାଖରେ। ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଓ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଆମ ରିପୋର୍ଟର ଟୁଡେ ପକ୍ଷରୁ ଗତ 6 ତାରିଖରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଆଜି ଉଦଳା ବ୍ଲକ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଅସ୍ମିତା ଓ ବିଷ୍ଣୁଙ୍କୁ 2 ମାସର ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଅନ୍ୟାନ୍ୟ ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କୁଣ୍ଡାବାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱନାଥ ସିଆଳ ପ୍ରକାଶ କରିଛନ୍ତି। ମୁଁ ତ କୁଣ୍ଡାଇ ପଞ୍ଚାୟତର 5-6 ମାସ ହେଲା ଆସିକି ଜଏନ୍ କରିଛି। ମୁଁ ଏ ବାବଦରେ ଜାଣିନଥିଲି, ଯେତେବେଳେ ଜାଣିବାକୁ ପାଇନି ସେ ଡକ୍ୟୁମେଣ୍ଟ ଦେଇ ସଫିସିଏଣ୍ଟ ତାଙ୍କର ଡକ୍ୟୁମେଣ୍ଟ ଦେଇପାରିନଥିଲେ, ଯାହା ଡକ୍ୟୁମେଣ୍ଟ କଲେକ୍ସନ୍ କଲା ପରେ ଏବେ ସାଙ୍କ୍ସନ୍ ହେଇଛି। ଆଜି ଭତ୍ତା ସେମାନେ କେତେ ମାସର ଲେଖା ପାଇଲେ? 2 ମାସ ଲେଖା ପାଇଲେ, ଅକ୍ଟୋବର ନଭେମ୍ବର ମାସ 700 ଲେଖା ପାଇଛି, 1400 ଟଙ୍କା ପାଇଛନ୍ତି। ତାଙ୍କର ସେ ଟ୍ରାଇସାଇକେଲ ତ କହିଥିଲେ କମ୍ପ୍ଲେନ୍ ଥିଲା, ତାଙ୍କର କ'ଣ ବ୍ୟବସ୍ଥା କରାଯାଇଛି? ତାଙ୍କୁ ଡକ୍ୟୁମେଣ୍ଟ ମଗା ହେଇଛି, ସେ ଡକ୍ୟୁମେଣ୍ଟ ଦେଲେ ମୁଁ 2-3 ଦିନ ଭିତରେ ଯୋଗାଇ ଦେବି। କୁଣ୍ଡାବାଇ ପଞ୍ଚାୟତର ସରପଞ୍ଚ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆଗକୁ ଯେମିତି ପଞ୍ଚାୟତରେ କେହି ବି ସରକାରୀ ସହାୟତାରୁ ବଞ୍ଚିତ ନ ରହିବେ ତା ପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଭତ୍ତା ପାଇବା ପରେ ପରିବାର ତଥା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଥିବା ବେଳେ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି ସେମାନେ। କାପ୍ତିପଦା ଉପଖଣ୍ଡ ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ସାଧାରଣରେ ପ୍ରଶଂସା କରାଯାଉଛି। ସରପଞ୍ଚ ଆସିକି ଏ 2ଟା ଜାଣିକି ଛୁଆଙ୍କୁ ଭତ୍ତା ଦେଇକି ଗଲେ ବହୁତ ଖୁସିର କଥା। ଆଉ ଆମର ଦରକାର ହେଉଛି ଘର ପାଇଁ, ସେ 2 ଜଣଙ୍କୁ ହେବା କଥା। ସରକାରଙ୍କୁ ନିବେଦନ କରିବି, ସେ ଭତ୍ତା ତ ମିଳିଲା, ଆଉ ଘର ପାଇଁ ନିବେଦନ କରିବାକୁ କ'ଣ କହିବି। ଭତ୍ତା ପାଉନଥିଲେ ଆଉ ମିଡ଼ିଆ ବାଲାଙ୍କ ଚେଷ୍ଟାରେ, ବହୁତ କଷ୍ଟରେ ଆମେ ଭତ୍ତା ପାଇଲେ ମିଡ଼ିଆ ବାଲାଙ୍କ ଚେଷ୍ଟାରେ। କେତେ ଖୁସି ଅଛ? ବହୁତ ବହୁତ ଧନ୍ୟବାଦ ମିଡ଼ିଆ ବାଲାଙ୍କ ଚେଷ୍ଟାରେ। ମୋ ଭାଇ ଭଉଣୀ 2ଟା ଭତ୍ତା ପାଉଛନ୍ତି, ଆଉ ମଧ୍ୟ ହ୍ୱିଲ୍ ଚେୟାର ମଧ୍ୟ ଗାଡ଼ି ପାଇବେ, ଆଉ ଧନ୍ୟବାଦ ବହୁତ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।